ରାଜା ଜନକ ସୀତା ସ୍ୱୟଂବର ପାଇଁ ରାଜା ଦଶରଥଙ୍କୁ ନିମନ୍ତ୍ରଣ କାହିଁକି ପଠାଇ ନଥିଲେ? ଯେତେବେଳେ ଜନକପୁରୀରେ ସୀତା ସ୍ୱୟଂବର ଅନୁଷ୍ଠିତ ହୋଇଥିଲା, ରାଜା ଜନକ ସେହି ସ୍ୱୟଂବର ପାଇଁ ଦେଶ ତଥା ବିଦେଶର ସମସ୍ତ ରାଜାଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ରାଜା ଦଶରଥ କିମ୍ବା ଅଯୋଧ୍ୟାର କୌଣସି ବ୍ୟକ୍ତିଙ୍କୁ ସ୍ୱୟଂବର ପାଇଁ ନିମନ୍ତ୍ରଣ କରିନଥିଲେ। ଏହାର କାରଣ କୌଣସି ପାରସ୍ପରିକ ଶତ୍ରୁତା ନଥିଲା, ବରଂ ଏକ ଘଟଣା ଥିଲା ଯେଉଁଥିରେ ରାଜା ଜନକ ଭୟ କରିଥିଲେ ଯେ ଯଦି ସମାନ ଘଟଣା ପୁନର୍ବାର ଘଟେ ତେବେ କ'ଣ ହେବ। ରାଜା ଜନକ କାହିଁକି ରାଜା ଦଶରଥଙ୍କୁ ନିମନ୍ତ୍ରଣ କଲେ ନାହିଁ, ସେହି ଘଟଣାଟି କ'ଣ ଥିଲା ଆସନ୍ତୁ ଜାଣିବା। ଥରେ ରାଜା ଜନକ ଶାସନ କାଳରେ ଜଣେ ବ୍ୟକ୍ତି ବିବାହ କରିଥିଲେ। ବିବାହର ପରେ ପରେ ସେ ପ୍ରଥମ ଥର ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଉଥିଲେ। ରାସ୍ତାରେ ଯିବାବେଳେ ତାଙ୍କୁ ଏକ ସନ୍ତସନ୍ତିଆ ବା କାଦୁଅ ଜମି ମିଳିଲା। ସେ ଟିକିଏ ନିକଟତର ହୋଇ ଦେଖିଲେ ଯେ ଏକ ଗାଈ ସେଥିରେ ଫସି ରହିଛି, ଯାହା ବୋଧହୁଏ ଆସନ୍ନ ମୃତ୍ୟୁ ଅବସ୍ଥାରେ ଥିଲା। ଲୋକଟି ତାକୁ ଦେଖିଲେ। ଗାଈଟିକୁ ବଞ୍ଚାଇବାର ଚିନ୍ତା ତାଙ୍କ ମନରେ ଆସିଲା, କିନ୍ତୁ ତା ପର ମୁହୂର୍ତ୍ତରେ ତାଙ୍କ ମନରେ ଆଉ ଏକ ଚିନ୍ତା ଆସିଲା। ସେ ଭାବିଲେ ଯେ ଏହି ଗାଈଟି କିଛି ସମୟ ପରେ ମରିବାକୁ ଯାଉଛି। ଯଦି ମୁଁ ଏହାକୁ ଏଠାରୁ ବାହାର କରିବା ପାଇଁ ଏହି କାଦୁଅ ଅଞ୍ଚଳରେ ପଶେ ବା ପ୍ରବେଶ କରେ, ତେବେ ମୋର ପୋଷାକ ଏବଂ ଜୋତା ନଷ୍ଟ ହୋଇଯିବ ଏବଂ ଏପରି ସ୍ଥିତିରେ ମୁଁ ମୋ ଶ୍ୱଶୁର ଘରକୁ କିପରି ଯାଇପାରିବି। ଏହା ଭାବି ସେ ଗାଈ ଉପରେ ପାଦ ରଖି ଆଗକୁ ଚାଲିଗଲେ। ଯେତେବେଳେ ସେ ଆଗକୁ ବଢ଼ିଲେ, ଗାଈଟି ତାଙ୍କୁ ଯିବାର ଦେଖି ଅଭିଶାପ ଦେଲା ଯେ ତୁ ଯେଉଁ ବ୍ୟକ୍ତିଙ୍କ ପାଇଁ ଯାଉଛୁ ତାକୁ ଦେଖିପାରିବୁ ନାହିଁ ଏବଂ ଯଦି ତାକୁ ଦେଖୁ ତେବେ ସେ ତୁରନ୍ତ ମୃତ୍ୟୁବରଣ କରିବେ। ଏହା କହିବାର କିଛି କ୍ଷଣ ପରେ ଗାଈଟି ମୃତ୍ୟୁବରଣ କରିଥିଲା। ସେହି ଅଭିଶାପ ଶୁଣି ବ୍ୟକ୍ତି ଜଣକ ଦ୍ୱନ୍ଦ୍ୱରେ ଥିଲେ। ସେ ଯାହା କରିଥିଲେ ସେଥିପାଇଁ ସେ ବହୁତ ଦୁଃଖିତ ଅନୁଭବ କରୁଥିଲେ, ପଶ୍ଚାତାପ କରୁଥିଲେ, କିନ୍ତୁ ଆଉ କିଛି ହୋଇପାରିବ ନାହିଁ। ଯାହା ହେବାର ଥିଲା ତାହା ହେଲା। ମନରେ ଏକ ଭାରି ବୋଝ ନେଇ ସେ ଶ୍ୱଶୁର ଘରେ ପହଞ୍ଚିଲେ। ସେଠାରେ ପହଞ୍ଚିବା ପରେ ସେ ଦ୍ୱାର ବାହାରେ ବସି ଭାବିବାକୁ ଲାଗିଲେ ଯେ ଯଦି ମୋ ଆଖି ମୋ ପତ୍ନୀଙ୍କ ଉପରେ ପଡ଼େ ତେବେ କ'ଣ ହେବ। କିଛି ସମୟ ପରେ ପରିବାରର ଅନ୍ୟ ସମସ୍ତ ସଦସ୍ୟମାନେ ତାଙ୍କୁ ଘର ଭିତରକୁ ଯିବା ପାଇଁ ଅନୁରୋଧ କରିଲେ, କିନ୍ତୁ ସେ ଯାଇନଥିଲେ। ଘଟଣା ସମ୍ପର୍କରେ ସେ କାହାକୁ କିଛି ମଧ୍ୟ କହିନଥିଲେ। ଗାଈ ଦ୍ୱାରା ଦିଆଯାଇଥିବା ଅଭିଶାପ ତାଙ୍କ ମନରେ ବାରମ୍ବାର ପ୍ରତିଧ୍ୱନିତ ହେଉଥିଲା। ଯେତେବେଳେ ତାଙ୍କ ପତ୍ନୀ ଜାଣିବାକୁ ପାଇଲେ ଯେ ସେ ଘର ଭିତରକୁ ଆସୁନାହାନ୍ତି, ସେ ତାଙ୍କ ପରିବାରର ସଦସ୍ୟଙ୍କୁ କହିଥିଲେ ଯେ ମୁଁ ଯାଇ ମୋ ସ୍ୱାମୀଙ୍କୁ ଘର ଭିତରକୁ ଆଣୁଛି। ଯେତେବେଳେ ପତ୍ନୀ ଯାଇ ତାଙ୍କୁ କହିଲେ ଆପଣ କାହିଁକି ଘର ଭିତରକୁ ଆସୁନାହାନ୍ତି ଏବଂ ମୁଁ ଯାହା କହୁଛି ତାହା ଶୁଣୁନାହାନ୍ତି, ମୁଁ ଆପଣଙ୍କ ସାମ୍ନାରେ ଥିଲାବେଳେ ମଧ୍ୟ ଆପଣ ମୋତେ କାହିଁକି ଦେଖୁନାହାନ୍ତି। ସ୍ୱାମୀ ଜଣକ ନିଜ ପତ୍ନୀଙ୍କ କଥା ଶୁଣିବା ସତ୍ତ୍ୱେ ଚୁପ୍ ରହିଥିଲେ। ବହୁତ ଅନୁରୋଧ କରିବା ପରେ ସେ ରାସ୍ତାରେ ଘଟିଥିବା ସମସ୍ତ କାହାଣୀ ବର୍ଣ୍ଣନା କରିଥିଲେ। ଏହା ଶୁଣି ତାଙ୍କର ସ୍ତ୍ରୀ କହିଲେ, ମୁଁ ମଧ୍ୟ ଜଣେ ପତିବ୍ରତା ମହିଳା, ଏହା କିପରି ହୋଇପାରେ? ମୋ ଆଡ଼କୁ ଦେଖ। ତାଙ୍କ ପତ୍ନୀଙ୍କ କଥା ଶୁଣିବା ମାତ୍ରେ ସେ ତାଙ୍କ ପତ୍ନୀଙ୍କ ଆଡ଼କୁ ଚାହିଁଲେ ଏବଂ ତାଙ୍କର ଦୃଷ୍ଟିଶକ୍ତି ଚାଲିଗଲା ଏବଂ ସେ ଗାଈର ଅଭିଶାପ ପାଇଁ ପତ୍ନୀଙ୍କୁ ଦେଖିପାରିଲେ ନାହିଁ। ସେହି ବ୍ୟକ୍ତିଙ୍କର ପତ୍ନୀ ଯେହେତୁ ପତିବ୍ରତା ଥିଲେ,
ସେଥିପାଇଁ ତାଙ୍କର ମୃତ୍ୟୁ ହୋଇନଥିଲା। ଏହା ଦେଖି ପତ୍ନୀ ତାଙ୍କ ସ୍ୱାମୀଙ୍କ ସହ ରାଜା ଜନକଙ୍କ ଦରବାରକୁ ଗଲେ। ସେ ସେଠାକୁ ଯାଇ ପୁରା ଘଟଣା ବର୍ଣ୍ଣନା କଲେ। ରାଜା ଜନକ ରାଜ୍ୟର ସମସ୍ତ ବିଦ୍ୱାନମାନଙ୍କୁ ଦରବାରକୁ ଡାକି ସମସ୍ୟା ବିଷୟରେ କହିଲେ। ସେ ତାଙ୍କ ଦରବାରରେ ବସିଥିବା ବ୍ରାହ୍ମଣମାନଙ୍କୁ କହିଲେ ଯେ, ହେ ବ୍ରାହ୍ମଣ ଭଗବାନ, ଯଦି ଗାଈ ଅଭିଶାପରୁ ମୁକ୍ତି ପାଇବା ପାଇଁ କୌଣସି ସଠିକ୍ ପ୍ରତିକାର ଅଛି, ମୋତେ କୁହନ୍ତୁ। ସମସ୍ତ ବିଦ୍ୱାନମାନେ ନିଜ ନିଜ ମଧ୍ୟରେ ଆଲୋଚନା କରି ଏକ ସମାଧାନର ପରାମର୍ଶ ଦେଲେ। ସେମାନେ କହିଲେ ଯେ, ଯଦି ଜଣେ ପତିବ୍ରତା ମହିଳା ଚାଲୁଣୀରେ ଗଙ୍ଗାଜଳ ଆଣି ଏହି ବ୍ୟକ୍ତିଙ୍କ ଉଭୟ ଆଖିରେ ପକାନ୍ତି, ତେବେ ସେ ଅଭିଶାପରୁ ମୁକ୍ତି ପାଇପାରିବେ ଏବଂ ତାଙ୍କର ଦୃଷ୍ଟିଶକ୍ତି ପୁନରୁଦ୍ଧାର ହୋଇପାରିବ। ଯେତେବେଳେ ରାଜା ପ୍ରଥମେ ତାଙ୍କ ପ୍ରାସାଦ ଭିତରେ ରାଣୀଙ୍କ ସମେତ ଅନ୍ୟ ସମସ୍ତ ମହିଳାଙ୍କ ବିଷୟରେ ସୂଚନା ପାଇଲେ, ସେତେବେଳେ ତାଙ୍କୁ ସମସ୍ତଙ୍କ ପତିବ୍ରତା ଉପରେ ସନ୍ଦେହ ଆସିଲା। ରାଜା ଏହା ଶୁଣି ବହୁତ ଚିନ୍ତାରେ ପଡ଼ିଗଲେ। ପରେ ସେ ଆଖପାଖର ସମସ୍ତ ରାଜାଙ୍କୁ ଏକ ବାର୍ତ୍ତା ପଠାଇ କହିଥିଲେ ଯେ, ଯଦି ତାଙ୍କ ରାଜ୍ୟରେ କୌଣସି ପତିବ୍ରତା ମହିଳା ଅଛନ୍ତି, ତେବେ ସେମାନଙ୍କୁ ରାଜା ଜନକଙ୍କ ଦରବାରକୁ ପଠାଯିବା ଉଚିତ। ଯେତେବେଳେ ଅଯୋଧ୍ୟାର ରାଜା ଦଶରଥ ଏହି ସୂଚନା ପାଇଲେ, ସେ ପ୍ରଥମେ ତାଙ୍କ ସମସ୍ତ ରାଣୀଙ୍କୁ ପଚାରିଲେ। କିନ୍ତୁ ତାଙ୍କର ପ୍ରତ୍ୟେକ ରାଣୀଙ୍କ ଉତ୍ତର ଥିଲା ଯେ, କେବଳ ରାଜପ୍ରସାଦ ନୁହେଁ, ରାଜ୍ୟର କୌଣସି ବି ମହିଳା, ସେ ସଫେଇ କର୍ମଚାରୀ ହୋଇଥାନ୍ତୁ କି ମଧ୍ୟ ପତିବ୍ରତା ଅଟନ୍ତି। ରାଜା ଦଶରଥ ଏହି ସମୟରେ ତାଙ୍କ ରାଜ୍ୟର ମହିଳାମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ତାଙ୍କ ରାଜ୍ୟର ସବୁଠାରୁ ନିକୃଷ୍ଟ ସଫେଇ କର୍ମଚାରୀଙ୍କ ପତ୍ନୀଙ୍କୁ ଡକାଇ ପଠାଇଲେ। ଯେତେବେଳେ ରାଜା ଦଶରଥ ତାଙ୍କୁ ଜଣେ ପତିବ୍ରତା ବୋଲି ପଚାରିଲେ, ସେ ସମ୍ମତି ପ୍ରଦାନ କରି ମୁଣ୍ଡ ହଲାଇଥିଲେ। ତାପରେ ରାଜା ଅଯୋଧ୍ୟାର ରାଜ୍ୟକୁ ସର୍ବୋତ୍ତମ ଦର୍ଶାଇ ସେହି ମହିଳାଙ୍କୁ ରାଜକୀୟ ସମ୍ମାନ ସହିତ ଜନକପୁରକୁ ପଠାଇଲେ। ରାଜା ଜନକ ଉକ୍ତ ମହିଳାଙ୍କୁ ରାଜକୀୟ ଆଡ଼ମ୍ବର ସହିତ ସ୍ୱାଗତ କରିଲେ ଏବଂ ସମ୍ମାନିତ କଲେ। ତାପରେ ରାଜା ଉକ୍ତ ମହିଳାଙ୍କୁ ଏହି ସମସ୍ତ କଥା ବ୍ରାହ୍ମଣମାନଙ୍କ ଦ୍ୱାରା ଦିଆଯାଇଥିବା ସମାଧାନ ବିଷୟରେ କହିଲେ। ମହିଳା ଜଣକ ସେହି କାର୍ଯ୍ୟ କରିବା ପାଇଁ ରାଜାଙ୍କ କଥାରେ ରାଜି ହେଲେ। ପରଦିନ ସେ ଗଙ୍ଗା କୂଳକୁ ଯାଇ ପ୍ରାର୍ଥନା କଲେ, ହେ ମା ଗଙ୍ଗା, ଯଦି ମୁଁ ଜଣେ ପତିବ୍ରତା ନାରୀ ଏବଂ ଯଦି ମୁଁ ମୋ ଶରୀର ଓ ମନରେ ବିଶ୍ୱାସ କରେ ଯେ ମୋ ସ୍ୱାମୀ ହେଉଛନ୍ତି ଭଗବାନ, ତେବେ ଗଙ୍ଗା ଜଳର ଏକ ବୁନ୍ଦା ମଧ୍ୟ ଚାଲୁଣୀରୁ ତଳେ ପଡ଼ିବା ଉଚିତ ନୁହେଁ। ଏହି ପ୍ରାର୍ଥନା କରି ସେ ଯେତେବେଳେ ଗଙ୍ଗା ଜଳ ଚାଲୁଣୀରେ ଭରିଲେ, ଚାଲୁଣୀରୁ ଗୋଟେ ବୁନ୍ଦା ଜଳ ମଧ୍ୟ ତଳେ ପଡ଼ିଲା ନାହିଁ। ସେ ସେହି ପାଣି ଭରା ଚାଲୁଣୀ ନେଇ ରାଜ ଦରବାରରେ ପହଞ୍ଚିଲେ। ଏହା ଦେଖି ରାଜା ଏବଂ ରାଜ ଦରବାରରେ ଉପସ୍ଥିତ ଥିବା ସମସ୍ତ ପୁରୁଷ ଏବଂ ମହିଳା ଆଶ୍ଚର୍ଯ୍ୟଚକିତ ହୋଇଗଲେ। ତାପରେ ମହିଳାଙ୍କୁ ସେହି ପୁରୁଷଙ୍କ ଆଖିରେ ଗଙ୍ଗାଜଳ ଛିଞ୍ଚିବା ପାଇଁ ଅନୁରୋଧ କରାଯାଇଥିଲା। ଯେଉଁ ମୁହୂର୍ତ୍ତରେ ସେ ସେହି ବ୍ୟକ୍ତିଙ୍କ ଆଖିରେ ଗଙ୍ଗାର ପାଣି ଛିଞ୍ଚିଲେ, କିଛି କ୍ଷଣ ପରେ ତାଙ୍କର ଦୃଷ୍ଟିଶକ୍ତି ଫେରିଆସିଲା। ଦରବାରରେ ଉପସ୍ଥିତ
ଲୋକମାନେ ତାଙ୍କ ଦୁଷ୍ଟ ଶକ୍ତି ଫେରିବା ଦେଖି ବହୁତ ଖୁସି ହୋଇଗଲେ। ରାଜା ସେ ମହିଳାଙ୍କୁ ରାଜକୀୟ ସମ୍ମାନ ସହ ପାରିତୋଷିକ ମଧ୍ୟ ଦେଲେ। ଯେବେ ସେ ମହିଳା ନିଜ ରାଜ୍ୟକୁ ଫେରିବା ପାଇଁ ଅନୁମତି ମାଗିଲେ, ତେବେ ରାଜା ଜନକ ଅନୁମତି ଦେଇ ଉତ୍କଣ୍ଠାବଶତଃ ତାଙ୍କ ଜାତି ବିଷୟରେ ପଚାରିଲେ। ମହିଳାଙ୍କ ଉତ୍ତର ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ। ସେଥିପାଇଁ ସୀତା ସ୍ୱୟଂବର ସମୟରେ ରାଜା ଭାବିଲେ ଯେ ଯେଉଁ ରାଜ୍ୟର ସଫାଇ କର୍ମଚାରୀର ସ୍ତ୍ରୀ ଏତେ ପତିବ୍ରତା, ତେବେ ତାଙ୍କ ସ୍ୱାମୀ କେତେ ଶକ୍ତିଶାଳୀ ହେବେ। ଯଦି ରାଜା ଦଶରଥ ସମାନ ପ୍ରକାରର ଜଣେ ନିମ୍ନ ଜାତିର ବ୍ୟକ୍ତିଙ୍କୁ ସ୍ୱୟଂବରକୁ ପଠାନ୍ତି ଏବଂ ଯଦି ସେ ଶିବଧନୁ ଭଙ୍ଗ କରନ୍ତି ବା ଶିବଧନୁରେ ଗୁଣ ଚଢ଼ାନ୍ତି, ତେବେ କ'ଣ ହେବ? ରାଜା ଜନକ ଭାବିଲେ ଯେ ରାଜକୁମାରୀ ଜଣେ ନିମ୍ନ ଶ୍ରେଣୀର ବ୍ୟକ୍ତିଙ୍କୁ ବିବାହ କରିବା ଉଚିତ ନୁହେଁ। ଏହା ଭାବି ରାଜା ଜନକ ରାଜା ଦଶରଥଙ୍କୁ ନିମନ୍ତ୍ରଣ ପଠାଇ ନଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ବିଧାତାଙ୍କ ଲେଖାକୁ କେହି ଏଡ଼ାଇ ପାରିନାହିଁ। ତାହା ହେଲା ଯାହା ହେବାର ଥିଲା। ଅଯୋଧ୍ୟାର ରାଜକୁମାର ତାଙ୍କ ଗୁରୁଙ୍କ ସହ ଜଙ୍ଗଲରେ ବୁଲିବା ସମୟରେ ଜନକପୁରରେ ଆସି ପହଞ୍ଚିଲେ ଏବଂ ସ୍ୱୟଂବରରେ ଭାଗ ନେଇ ଶିବଧନୁ ଭଙ୍ଗ କରି ରାଜକୁମାର ରାମ ସୁକୁମାରୀ ସୀତାଙ୍କୁ ବରଣ କଲେ। ବୋଲ ଜୟ ସିୟାରାମ କି ଜୟ। କାହାଣୀଟି କେମିତି ଲାଗିଲା ଦୟାକରି କମେଣ୍ଟ କରି ଜଣାଇବେ। ଆଉ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଯଦି ଆପଣମାନଙ୍କୁ ମଧ୍ୟ ଏହି ବିଷୟରେ ଅନ୍ୟ କୌଣସି ଲୋକକଥା ବା କାହାଣୀ ଜଣାଅଛି, ତେବେ ମଧ୍ୟ କମେଣ୍ଟରେ